ବସନ୍ତ ପାଦ ଦେଉଦେଉ ଆରମ୍ଭ ହୋଇଛି ପ୍ରେମ ଋତୁ। ନିଜ ସାଥୀଙ୍କ ସହ ସମୟ ବିତାଇବାର ଏ ହେଉଛି ବର୍ଷକର ସାତଦିନିଆ ପର୍ବ କହିଲେ ଠିକ୍ ହେବ। ଆଉ ନିଜ ପ୍ରେମକୁ ସ୍ମରଣ କରିବା ପାଇଁ କିଏ କେତେ ପ୍ରକାର କାର୍ଯ୍ୟ କରିଥାନ୍ତି, ସେଥିପାଇଁ ତ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଏକ ଭାବନାକୁ ବୁଝାଇଥାଏ, ଏହାଛଡ଼ା ବ୍ୟକ୍ତିଗତ ସ୍ନେହ ଓ ସଂଯୋଗରେ ମଧ୍ୟ ପ୍ରେମ ହୋଇଥାଏ। ପ୍ରେମରେ ବଞ୍ଚିଛି ଏ ଦୁନିଆ। କେବଳ ଯେ ମନୁଷ୍ୟ ପାଖରେ ପ୍ରେମ ଥାଏ ତାହା ନୁହେଁ, ସମଗ୍ର ଜୀବଜଗତ ଟିକିଏ ପ୍ରେମକୁ ନେଇ ଏକାକାର ହୋଇଛନ୍ତି। ତେବେ ପ୍ରେମ କଥା ଆସିଲେ ତାଜମହଲକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ତାଜମହଲକୁ କିଏ କହେ ପ୍ରେମର ପ୍ରତୀକ, ତ କିଏ କହେ ପ୍ରେମିକା ହୃଦୟର ରାଣୀ। ତାଜମହଲକୁ ଦେଖିଲେ ମନର ନିବୃତ କୋଣରୁ ପ୍ରେମ ଭାସି ଆସେ। ତାଜର ଗୋଟିଏ ଝଲକ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ଯମୁନା ନଦୀ କୂଳରେ ମକ୍ରାନା ଧଳା ରଙ୍ଗର ପଥରରେ ଗଢ଼ା ବିଶ୍ୱର ସବୁଠାରୁ ସୁନ୍ଦର ମହଲକୁ ନେଇ କେତେ କବିତା ଓ ଗଳ୍ପ ଲେଖା ହୋଇଛି। ଶଙ୍ଖ ମଲମଲ ପଥରରେ ନିର୍ମିତ ଏହି ସମାଧି ପ୍ରେମର ସ୍ମୃତିକୁ ଆଜି ଯାଏ ବି ରୁଦ୍ଧିମନ୍ତ କରିଚାଲିଛି। ସେଥିପାଇଁ ତ ତାଜମହଲକୁ ପୃଥିବୀର ସାତଗୋଟି ଅଦ୍ଭୁତ ବସ୍ତୁ ମଧ୍ୟରେ ପରିଗଣିତ କରାଯାଏ। ପ୍ରତିବର୍ଷ ଫେବୃଆରୀ 14 ପାଳନ କରାଯାଇଥାଏ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ବିଶେଷ କରି ଯୁବପିଢ଼ି ଏହି ଦିନଟିକୁ ବେଶ୍ ଉତ୍ସାହର ସହିତ ପାଳନ କରିଥାନ୍ତି। ଫେବୃଆରୀ 7 ଅର୍ଥାତ୍ ରୋଜ୍ ଡେରୁ ପ୍ରେମ ସପ୍ତାହ ଆରମ୍ଭ ହୋଇଥିବା ବେଳେ 14 ହେଉଛି ସବୁଠୁ ଖୁସିର ଦିନ। ପ୍ରେମ ସପ୍ତାହର ଶେଷ ଦିନରେ ନିଜର ମନ ଖୋଲି କଥା ହୋଇଥାନ୍ତି ପ୍ରେମୀ ଯୁଗଳ। ଦିନଟିକୁ ସ୍ମରଣୀୟ କରିବା ଲାଗି ପରସ୍ପରକୁ ବିଭିନ୍ନ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦେଇଥାନ୍ତି। ଏହି ଦିନଟି କାହିଁକି ଏବଂ କେବେଠୁ ପାଳନ କରାଯାଇଛି, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ରୋମ୍ର ଜଣେ ପାଦ୍ରୀ ଥିଲେ ସେଣ୍ଟ ଭାଲେଣ୍ଟାଇନ୍। ବିଶ୍ୱକୁ ପ୍ରେମମୟ କରିବା ଲାଗି ସେ ସର୍ବଦା ଚାହୁଁଥିଲେ। ତାଙ୍କ ପାଇଁ ପ୍ରେମ ଜୀବନ ରହିଥିଲା, କିନ୍ତୁ ଏହି ସହରରେ ଥିବା ଜଣେ ରାଜା ସେଣ୍ଟଙ୍କ ଏପରି କଥାକୁ ବିରୋଧ କରୁଥିଲେ। ରାଜାଙ୍କୁ ଲାଗୁଥିଲା ପ୍ରେମ କିମ୍ବା ବିବାହ କଲେ ପୁରୁଷର ଶକ୍ତି ଏବଂ ବୁଦ୍ଧି ନଷ୍ଟ ହୋଇଥାଏ। ଏହି କାରଣରୁ ରାଜ୍ୟର କୌଣସି ସୈନିକ ଏବଂ ଅଧିକାରୀ ବିବାହ କରିପାରୁନଥିଲେ। ସେଣ୍ଟ ଭାଲେଣ୍ଟାଇନ୍ ରାଜାଙ୍କ ଏହି ଆଦେଶକୁ ବିରୋଧ କରୁଥିଲେ। ସେ ରୋମ୍ବାସୀଙ୍କୁ ପ୍ରେମ ଏବଂ ବିବାହ କରିବାକୁ ଉତ୍ସାହିତ କରିଥିଲେ। ଖାଲି ସେତିକି ନୁହେଁ, କିଛି ସୈନିକ ଏବଂ ଅଧିକାରୀଙ୍କ ବିବାହ ମଧ୍ୟ କରାଇଲେ। ଏହି କଥାରେ ରାଜା ଭୀଷଣ ରାଗିଯାଇଥିଲେ, ଫଳରେ ସେଣ୍ଟ ଭାଲେଣ୍ଟାଇନ୍କୁ ଖ୍ରୀଷ୍ଟପୂର୍ବ 269 ଫେବୃଆରୀ 14 ଫାଶୀ ଦିଆଯାଇଥିଲା। ଏହି ଦିନଠାରୁ ସହରରେ ପ୍ରତିବର୍ଷ ଫେବୃଆରୀ 14 ପ୍ରେମ ଦିବସ ଭାବେ ପାଳନ କରାଯାଇ ଆସୁଛି। ବର୍ତ୍ତମାନ ସାରା ବିଶ୍ୱରେ ଏହି ଦିନଟିକୁ ମଧ୍ୟ ପ୍ରେମୀ ଯୁଗଳ ପାଳନ କଲେଣି। କୁହାଯାଏ ଭାଲେଣ୍ଟାଇନ୍ ଫାଶି ପାଇବା ସମୟରେ ଜେକୋବସ୍ ନାମକ ଜଣେ ଚକ୍ଷୁହୀନ ଯୁବତୀଙ୍କୁ ସେ ତାଙ୍କର ଚକ୍ଷୁ ଦାନ କରିଥିଲେ। ଜେକୋବେସ୍କୁ ସେଣ୍ଟ ଭାଲେଣ୍ଟାଇନ୍ ଏକ ପତ୍ର ଲେଖିଥିଲେ, ଯେଉଁଥିରେ ଲେଖାଥିଲା ତୁମର ଭାଲେଣ୍ଟାଇନ୍। ବ୍ୟୁରୋ ରିପୋର୍ଟ, ସକାଳ ଖବର।